ଦୁର୍ନୀତିଖୋରଙ୍କ ପାଇଁ କବଚ ସାଜିଛନ୍ତି ସରକାରୀ ଅଧିକାରୀ। କାର୍ଯ୍ୟାନୁଷ୍ଠାନ ବଦଳରେ ଅଭିଯୁକ୍ତଙ୍କୁ ଦେଉଛନ୍ତି ସୁରକ୍ଷା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବିଡିଓ। ଏଭଳି ଅଭିଯୋଗ ଆସିଛି ଅସ୍ତରଙ୍ଗ ବିଡିଓ ବେବିତା ମଞ୍ଜୁରୀଙ୍କ ନାଁରେ। କରୋନା ମହାମାରୀ ସମୟରେ ଓଡ଼ିଶାରେ ହୋଇଥିବା ପିଡିଏସ୍ କିରୋସିନ ଘୋଟାଲାର ପ୍ରଥମ ଖୁଲାସା ହୋଇଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳତା ପଞ୍ଚାୟତରୁ। ଘଟଣାରେ ପଞ୍ଚାୟତର ପିଇଓଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିଲା। ତା ସହିତ କରି ପଞ୍ଚାୟତର ପିଡିଏସ୍ ଲାଇସେନ୍ସ ରଦ୍ଦ ହୋଇଥିଲା। ତଦନ୍ତରେ ଜଣାପଡ଼ିଲା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର ସ୍ୱାଇଁ ବ୍ୟାପକ ଘୋଟାଲା କରିଛନ୍ତି ଓ ବୁକ୍ସ ଅଫ୍ ଆକାଉଣ୍ଟସ୍ର ସଠିକ୍ ସମୟରେ ଦାଖଲ କରିନାହାନ୍ତି। ସମ୍ପୃକ୍ତ ପିଇଓ ଦେବେନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ଫ୍ରେମ୍ଚାର୍ଜ ପ୍ରସ୍ତୁତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅପମାନନା କରିଚାଲିଛନ୍ତି ବିଡିଓ ବେବିତା ମଞ୍ଜୁରୀ ନାୟକ। ଯେଉଁ ପିଓ ଯେଉଁ ଘୋଟାଲା କରିଛନ୍ତି ତାଙ୍କର ବହୁତ ହାତ ରହୁଛି, ଯେଉଁଟାକି ତାକୁ ସମସ୍ତେ କଭର କରିଦେଉଛନ୍ତି କି ଚାପି ଦେବା ପାଇଁ କଥାକୁ। ଆମର ହେଉଛି ପ୍ରକୃତ ସତ୍ୟତା ପ୍ରକାଶ ପାଉ, ଯେଉଁ ଅଫିସର ଏସବୁ କାମ କରିଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଆମ ତାଳଦା ଗ୍ରାମବାସୀମାନେ ଦାବି କରିଛନ୍ତି। କାରଣ ଯେହେତୁ ଗୋଟେ କରୋନା ମହାମାରୀ ସମୟରେ ସେ 13.60 ପଇସା ନେବା କଥା, କିନ୍ତୁ ଲୋକଙ୍କଠୁ ସାଧାରଣ ଗରିବ ଲୋକଙ୍କଠୁ 40 ଟଙ୍କା ଲେଖା ନେଇଛନ୍ତି। ପ୍ରାୟ ମାନେ ଆମ ପଞ୍ଚାୟତରୁ 2 ଲକ୍ଷ ପାଖାପାଖି ଦୁର୍ନୀତି କରିଛନ୍ତି ବୋଲି ଗ୍ରାମବାସୀରୁ ଅଭିଯୋଗ ଆସିଥିଲା, କିନ୍ତୁ ତାଙ୍କ ଉପରେ ବିଡିଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କିରୋସିନ ଘୋଟାଲା ପରେ ଖାଉଟି ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ ମାଧ୍ୟମରେ ତାଳଦା ଗ୍ରାମ ପଞ୍ଚାୟତର ଲାଇସେନ୍ସ ରଦ୍ଦ ହୋଇଥିବା ଉଲ୍ଲେଖ କରିଥିଲେ। ପିଡିଏସ୍ ଆକ୍ଟ ଅନୁସାରେ ଯଦି କୌଣସି ଡିଲରଙ୍କ ଲାଇସେନ୍ସ ରଦ୍ଦ ହୁଏ ତେବେ ସେ ଗିରଫ ହେବା ନିଶ୍ଚିତ ହୋଇଥାଏ। କିନ୍ତୁ ଉପଜିଲ୍ଲାପାଳଙ୍କ ଅଫିସରୁ ଅସ୍ତରଙ୍ଗ ବିଡିଓଙ୍କୁ 2 ଥର ଚିଠି ହୋଇଥିଲେ ମଧ୍ୟ ବିଡିଓ ନିରବ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏବଂ ସେ ପ୍ରାୟ 166 ଜଣଙ୍କୁ ଦେଇସାରିଲେଣି ଏବଂ ତାକୁ ଖବର ପାଇ ବନ୍ଦ କରିଛି ଏବଂ ଗୋଟେ ଆସିଛି ଇନକ୍ୱାରି କରିବା ପାଇଁ, ଏବଂ ଜଣାପଡ଼ିଲାଣି ଯେ 166 ଲୋକଙ୍କର ସେ 40 ଟଙ୍କା ହିସାବ ଯେଉଁ ନେଇଛନ୍ତି ତାକୁ ରିଟର୍ନ କରିବେ ଜଣିଛି, ଏସଏସସିକୁ ଜଣିଛି, ଇନକ୍ୱାରି ରିପୋର୍ଟ କଲାପରେ ଯାହା କରିବ ସମ୍ଭବ। ତେବେ ଘଟଣାର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନାହିଁ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡରୁଛନ୍ତି କି ବିଡିଓ? ଏହି ଘୋଟାଲାରେ ବିଡିଓଙ୍କ ସମ୍ପୃକ୍ତି ନାହିଁ ତ? ଏତେ ବଡ ଦୁର୍ନୀତିରେ ବିଡିଓଙ୍କୁ ତଦନ୍ତ ରିପୋର୍ଟ ମାଗିଲା ପରେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ବିଡିଓ ଏତେ ଅହେତୁକ ଅନୁକମ୍ପା କାହିଁକି? ଅସ୍ତରଙ୍ଗ ବ୍ଲକ ପ୍ରଶାସନର ଦୁର୍ନୀତିର ଗୁମର ଫିଟିଯିବା ଭୟରେ ବିଡିଓଙ୍କୁ ଚାପରେ ରଖାଯାଉଛି କି? କ'ଣ ପାଇଁ ଜଣେ ଦୁର୍ନୀତିଗ୍ରସ୍ତ ପିଇଓଙ୍କୁ ଏତେ ସୁରକ୍ଷା? କାହା ଛତ୍ର ଛାୟା ତଳେ ପିଇଓଙ୍କୁ ଏତେ ସୁରକ୍ଷା ଦେଉଛନ୍ତି ଅସ୍ତରଙ୍ଗ ବିଡିଓ? ଏହି ଘଟଣା ଯେତେବେଳେ ପ୍ରଥମେ ଅର୍ଗସ ନ୍ୟୁଜ୍ ସାମ୍ନାକୁ ଆଣିଥିଲା, ତାପରେ ମନ୍ତ୍ରୀଙ୍କର ଟ୍ୱିଟ୍ ଏବଂ କଲେକ୍ଟରଙ୍କର ଚିଠିକୁ ଅବମାନନା କରିଚାଲିଛନ୍ତି ସ୍ଥାନୀୟ ବିଡିଓ। ଏତେ ପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସ୍ଥାନୀୟ ପିଓଙ୍କ ଉପରେ, ଦେଖିବା ପାଇଁ ଅପେକ୍ଷା କେବେ ନେଉଛନ୍ତି ବିଡିଓ ପିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଆଉ କେବେ ସାଧାରଣ ଲୋକ ପାଉଛନ୍ତି ନ୍ୟାୟ। ଅସ୍ତରଙ୍ଗର ଆଦିତ୍ୟ ପ୍ରସାଦ ରାଉତ, ଦି ଅର୍ଗସ୍ ଡଟ୍ ଇନ୍।